ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅଞ୍ଚଳରେ ହାତୀର ଉତ୍ପାତ ଥମିବାର ନାମ ଧରୁନଥିବା ବେଳେ ହାତୀ ଉତ୍ପାତରେ ବ୍ୟାପକ କ୍ଷୟକ୍ଷତି ଘଟୁଥିବା ବେଳେ ହାତୀ ଆକ୍ରମଣରେ ନିରୀହ ଜୀବନହାନି ବୃଦ୍ଧି ପାଇଚାଲିଛି। ସୂଚନା ଯୋଗ୍ୟ କି ଆଜି ଏକ ଦନ୍ତା ହାତୀ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମରଡ଼ା ବ୍ଲକର ହଳଦୀପାଳ ପଞ୍ଚାୟତ ଅନ୍ତର୍ଗତ ସାହିଡେହି ଗ୍ରାମରେ ରାତିରେ ପ୍ରବେଶ କରି ଲୋକଙ୍କୁ ଆତଙ୍କିତ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟିବା ସହ ଗୋଟିଏ ନିରୀହ ନାବାଳିକାକୁ ଅତ୍ୟନ୍ତ ନିର୍ମମ ଭାବେ କଚାଡ଼ି ଜୀବନରୁ ମାରିଦେଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ପୀତାମ୍ବର ପରମାଣିକଙ୍କ ପରିବାର ଖାଇପିଇ ଶୋଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ପୀତାମ୍ବର ଘର ଉପରେ ଆକ୍ରମଣ କରିବା ସହ ପୀତାମ୍ବରଙ୍କର ନାବାଳିକା ଝିଅ ଗୁନୁ ପରମାଣିକଙ୍କୁ ଶୁଣ୍ଢରେ ଉଠାଇ କଚାଡ଼ି ଗୋଡ଼ରେ ଦଳି ଜୀବନରୁ ମାରିଦେଇଛି। ଉକ୍ତ ନାବାଳିକା ଜଣଙ୍କ ଦିବ୍ୟାଙ୍ଗ ଥିବାବେଳେ ତାଙ୍କ ମା ଝିଅକୁ ଦୌଡ଼ି ପଳାଉଥିବା ବେଳେ ଦନ୍ତା ହାତୀଟି ଶୁଣ୍ଢରେ ଟାଣି ଆଣି କଚାଡ଼ିବାରୁ ମା ଆହତ ହୋଇ ପଡ଼ିବା ସମୟରେ ଝିଅ ଗୁନୁଙ୍କୁ କଚାଡ଼ି ଦଳି ଦେଇ ମାରିଥିଲା। ଅପରପକ୍ଷରେ ମରଡ଼ା ବ୍ଲକ ଦୁର୍ଗାପୁର ପଞ୍ଚାୟତ ଅଧୀନ ତାଡ଼କିଆ ଗ୍ରାମର ଖଡ଼ିଆ ସାହିରେ ହାତୀ ପକ୍କା ଘର କାନ୍ଥ ଠେଲି ଦେବାରୁ କାନ୍ଥରେ ଚାପି ବୃଦ୍ଧଦେବ ଦେହୁରାଙ୍କର ମୃତ ହୋଇଥିବା ସୂଚନା ଦେଇଛନ୍ତି ବେତନଟି ରେଞ୍ଜର ଘନଶ୍ୟାମ ସିଂ। ତେବେ ଗୋଟିଏ ପଟେ ନାବାଳିକାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡ଼ୁଥିବା ବେଳେ ଅନ୍ୟପଟେ ବୃଦ୍ଧାଙ୍କର ମୃତ୍ୟୁରେ ତାଙ୍କ ପରିବାର ବି ଭାଙ୍ଗି ପଡ଼ୁଛନ୍ତି। ହାତୀର ଭୟରେ ଗ୍ରାମବାସୀମାନେ ଆତଙ୍କିତ ଏବଂ ଉଜାଗରରେ ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।